ମୋତେ ଦାନ୍ତ ନିକୁଟି କହୁଛି ହେ ଇନ୍ସପେକ୍ଟର ସାର୍ ତୁ ଗୋଟେ ଚନ୍ଦ୍ରସେନ। ତମେ ପୁରୁଷ ନୁହଁ। ପ୍ରକୃତ ପୁରୁଷର କୌଣସି ଗୁଣ ତମ ପାଖରେ ନାହିଁ। କଣ କହିଲ? ମୁଁ ପୁରୁଷ ନୁହଁ ଏ କଥା ତମେ କହୁଛ? ହଁ ମୁଁ କହୁଛି, କାହିଁକି ନା ସନ୍ଦେହ କରିବା ନାରୀର ପ୍ରକୃତି ପୁରୁଷର ନୁହଁ। କଣ କହିଲ? ମୁଁ ଚନ୍ଦ୍ରସେନ ଏ କଥା ତମେ କହୁଛ? ଚନ୍ଦ୍ରସେନ ତମେ କିଏ? କିଏ ତମେ? ସତୀ ସାବିତ୍ରୀ। ଯୋଉ ଝିଅ ବାହାଘର ଆଗରୁ ଅନ୍ୟକୁ ପ୍ରେମ କରେ ତାକୁ କଣ ସତୀ ସାବିତ୍ରୀ କୁହାଯିବ? ଯୋଉ ଝିଅ ହିନ୍ଦୁ ଘରେ ଜନ୍ମ ହେଇ ଗୋଟେ ମୁସଲମାନକୁ ମନ ଦିଏ, ଗୋଟେ ଗୁଣ୍ଡା ବଦମାସକୁ ପ୍ରେମ କରେ, ସେ କଣ ପଞ୍ଚ ସତୀରୁ ଜଣେ? ତମ ଭଳି ସତୀ ସାବିତ୍ରୀର ସ୍ୱାମୀ ହେଇ ତମଠୁ ପୂଜା ପାଇବା କୌଣସି ଆବଶ୍ୟକତା ନାହିଁ। ଚାଲିଯାଅ ଆମ ଆଖି ସାମ୍ନାରୁ, ବାହାରି ଯାଅ ଏଇ ଘରୁ, ବାହାରି ଯାଅ। ମତେ ବିଶ୍ୱାସ କର, ମୁଁ ସେମିତି ନୁହେଁ ତମେ ଯାହା ଭାବୁଛ। ମୁଁ ସେମିତି କିଛି ଭୁଲ କରିନି, ଯୋଉଥିପାଇଁ ମୁଁ ତମ ସ୍ତ୍ରୀ ହେଇପାରିବିନି। ମୁଁ କଳଙ୍କିନୀ ନୁହଁ। ତମେ ଅଗ୍ନି ପରୀକ୍ଷା ଦେଇପାରିବ, ସତୀ ସୀତାକୁ ନିଆଁରେ ଝାସ ଦେଇ ପ୍ରମାଣ କରିପାରିବ ତମେ ଜଣେ ନିଷ୍କଳଙ୍କ? ପାରିବନି ନା? ମୁଁ ଠିକ ଜାଣିଛି ତମେ ତମେ କେବେ ପାରିବନି, କାହିଁକି ନା ତମେ ସେଇ ଝିଅମାନଙ୍କ ଭିତରୁ ଜଣେ ଯୋଉମାନେ ପ୍ରେମର ମାନେ ହୃଦୟ ଦିଆନିଆ ବୁଝନ୍ତି ଦେହ ଦିଆନିଆ। ଦୟା କର ମତେ ସେମିତି କୁହନି। ତମର ସେ ପ୍ରେମିକ କୋଉ କେଦାର ଗୌରୀର ନାୟିକା କି? ସେ ଗୋଟେ ଗୁଣ୍ଡା ବଦମାସ ଅମଣିଷ ପଶୁ, ଆଉ ତମେ ତା ପଶୁତ୍ୱର ଶିକାର ହେଇଥିବ ନିଶ୍ଚୟ। ବାହାରି ଯାଅ ମୋ ଘରୁ, ବାହାରି ଯାଅ କହୁଛି। ମୁଁ ଯିବିନି। କଣ କହିଲ? ଯିବନି? ତମେ ଅଳ୍ପ ଯିବ। ମତେ ମାରୁ ମାରୁ ମାରିଦେଲେ ବି ମୁଁ ଯିବିନି। କିନ୍ତୁ ତମେ ଖୁନ ନ କଲେ ମୁଁ ସୁଇସାଇଡ୍ କରିଦେବି। କିଛି ମାନେ ମୁଁ ତମର କିଛି ହବାକୁ ଦେବିନି। ମୁଁ ତମର ଯିବି? ମତେ ଭୁଲ ବୁଝନି। ତା ପୂର୍ବରୁ ତମକୁ ମାରିଦେବି। ମାରିଦେବି ତମକୁ। ବାবু মଣିষর পশু कौन भाई वो भौणी के मारुଛନ୍ତି स्वामी ही निज स्त्री उपरକୁ ହାତ ଉଠେଇବାକୁ ତମକୁ ଟିକେ ଖରାପ ଲାଗୁନି? ତ ମଣିଷ ନା ଶୈତାନ। ଭଉଣୀ ସେ ତମ ଭଉଣୀ, ତମେ ତା ଭାଇ। ତମେ ତା ଭାଇ ନା ଭଉଣୀକୁ ଭରା ଲଗେଇ ଟଙ୍କା କରୁଥିବା ଗୋଟେ ମୋହିନୀ ତୋର ଏତେ ସାହସ ହେଲା କେମିତି ମୋ ଘରେ ମୋ ସାମ୍ନାରେ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବାକୁ ସାହସ କଲୁ କେମିତି? କାହାକୁ ତୁ ସ୍ୱାମୀ ବୋଲି କହୁଛୁ? ଇଏ ତ ସ୍ୱାମୀ। ଆରେ ମୁଁ ଆସିବା ପୂର୍ବରୁ ସେ ଗୋରୁ ଗାଈ ଭଳିଆ ବଢଉଥିଲା, ତାକୁ ତୁ ସ୍ୱାମୀ ବୋଲି କହୁଛୁ? ତୁ କଣ ଜାଣିନୁ ସ୍ତ୍ରୀ ମାନଙ୍କୁ ମାଡ଼ ମାରିବା ସ୍ୱାମୀ ମାନଙ୍କର ସାମାଜିକ ଅଧିକାର ବୋଲି? ହେଲେ ମୋ ଭଉଣୀକି ମାରିବାକୁ ତାକୁ ଅଧିକାର ଦେଇଛି କିଏ? ତୁ ପୁରା ଦେଇଛୁ। ପୋଲିସ ଅଫିସର ସ୍ୱାମୀ ମୋଟା ଦରମା କଣ କହୁଥିଲେ ତ ମୋହିନୀ ତମର ପୋଲିସ ନିତି ଖାଇବୁ ଇଲିସି। ମୁଁ ତ ଖାଉଛି ତୋ ଦେହରେ କାହିଁକି ଯାଉନି? ଭୁଲେଇ ଯାଇଛି ମୋର, ଭୁଲେଇ ଯାଇଛି ମୋହିନୀ। ନାଇଁ କିଛି ଭୁଲ କରିନୁ ତୁ। ଭୁଲେଇ ଯାଇଛି ମୋର। ଶ୍ୟାମ ବାବୁ ମୋ ଭଉଣୀ ଯଦି କିଛି ଭୁଲ କରିଛି ତା ପାଇଁ ମୁଁ ଭୁଲ ମାଗୁଛି। ଭୁଲଟା ମୋର ନାଇଁ କାହିଁ ଭୁଲ ନା ଶ୍ୟାମ ବାବୁ? ମନ ସାଧ୍ୟ ପର୍ଯ୍ୟନ୍ତ ମତେ ପିଟନ୍ତୁ, ପିଟନ୍ତୁ ଶ୍ୟାମ ବାବୁ। ଛାଡ଼ ବୁଝି ମୋର ସାଧ୍ୟ ପର୍ଯ୍ୟନ୍ତ ପିଟନ୍ତୁ ମତେ। ଛାଡ଼ ପିଟନ୍ତୁ ମତେ। ଛାଡ଼ ବୁଝି ପିଟନ୍ତୁ ଶ୍ୟାମ ବାବୁ, ପିଟନ୍ତୁ ମତେ। ହାତ ଛାଡ଼। ପିଟନ୍ତୁ
ମତେ ଶୁଣ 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 ଗୋଟେ ଅର୍ଜେଣ୍ଟ କାମରେ ମୁଁ ଜମିଦାର ଇଟା ବାଟକୁ ଯାଉଛି ଆଉ ମୁଁ ଆସିଲା ବେଳକୁ ତମେ ତ ଭଉଣୀର ଏଠି ଚାଲିଯାଉ बाबू छोड़ी जा तू श्याम बाबू छोड़ी जा तू श्याम बाबू अरे थोड़े तो कही जा तू मो भौणी रो भूल कौन अरे दोस्त कौन श्याम बाबू मो भौणी जब किसी भूल करची এই দেখো দেখো শ্যাম বাবু মো ভৌणी ভাই মু কেমতি গাল চাপুড়া খাই হউছি দেখো শ্যাম বাবু মো ভৌणी ভাই মু কান ধরি বহুত ছুটে হচ্ছে দেখো ভাই মো ভৌणी ঘর বাহার করতে কথা কুহ শ্যাম বাবু মো ভৌणी ঘর বাহার করতে কথা কুহ তুমি କାହାକୁ କହୁଥିଲ ଭାଇ? এই বাবু ପଥର ଦେବତା ମଣିଷର ଡାକ ଶୁଣନ୍ତି ସିନା, ହେଲେ ପଥର ହୃଦୟର ମଣିଷ ଶୁଣନ୍ତିନି। ମୋ ସ୍ୱାମୀ ମଣିଷ ନୁହନ୍ତି ଲୋ, ମଣିଷ ନୁହନ୍ତି ମୋ ସ୍ୱାମୀ। ଏ ବୁଢ଼ୀ ଆଲୋ ଏମିତି କେମିତି ହେଲା? ଶ୍ୟାମ ବାବୁ ଏମିତି ବଦଳିଗଲେ କାହିଁକି? ତତେ ଘୃଣା କରୁଛନ୍ତି କଣ ପାଇଁ? ଏ ଘୃଣା କେବଳ ଶ୍ୟାମଙ୍କର ନୁହଁ, ଏ ଘୃଣା ହଉଛି ପୁରୁଷ ସଂଜ୍ଞା ସୃଷ୍ଟି ଆରମ୍ଭରୁ। ଏ ମାଡ଼ଇ ଲାଞ୍ଛନା ଆଜିର ନୁହଁ, ସେଇ ଦିନରୁ ଯୋଉଦିନ ସେ ଅମଣିଷ ହାଇଦର ଆମ ଘରକୁ ଆସିଥିଲା। ବୁଝିଲି। ଗୋଟେ କଥା କହିବି ମୋହିନୀ, ସେ ହାଇଦରଟା ନା ଭଲ ପିଲା ଥିଲା। ମୋ ସ୍ୱାମୀ ଭଲ ପୋଲିସ ଅଫିସର ସ୍ୱାମୀ, ମୋଟା ଦରମା, ସ୍ୱାମୀ ମୋର ପୋଲିସ, ନୀତି ଖାଇବି ଇଲିସି। ହେଲେ ସେ ହାଇଦରଟା ଗୋଟେ ଗୁଣ୍ଡା। ଆରେ ତା ଭିତରେ ହୃଦୟ ଥିଲା, ସେ ମଣିଷ ମାରୁଥିଲା। ସେଥିରେ ପଡ଼ି ତା ବାପାକୁ ବଞ୍ଚେଇବା ପାଇଁ ସେ ଭୁଲ କାମ କରିଛି। କୋଉଠି ଥିଲା ଲୋ ତୋରି ଭାବନା? ମୁଁ ଜାଣିନଥିଲି ବାବୁଟା ସେ ଖାଲି ମୋ ପିଠିକି ଗାଲକୁ ହାତକୁ ମାରି ନାହାନ୍ତି ଲୋ ଭାଇ, ମୋ ନାରୀ ପଣିଆକୁ ସେ କଣ କଣ ଜୋରରେ ତିରସ୍କାର କରୁଛନ୍ତି। ତୁ ଜାଣିଛୁ ଭାଇ, ଆମ ବାହାଘର 2 ମାସ ପୁରିଲାଣି, ହେଲେ ମୋ ସ୍ୱାମୀ ଯାଏ ମୋ ମୁହଁକୁ ଚାହିଁ ନାହାନ୍ତି। ମୁଁ ଶଙ୍ଖା ପିନ୍ଧିଛି ସତ, ହେଲେ ସ୍ତ୍ରୀ ହେଇନି। ସିନ୍ଦୁର ପିନ୍ଧିଛି ସତ, ସୁହାଗିନୀ ହେଇନି। ବହୁ ସାଜିଛି ସତ, ଭାଇ ଭାଇର ବାଳ ଅଛି। দরকার নাই শাশু ঘর, দরকার নাই স্বামী। আরে 24 ବର୍ଷ ହେଲା ବସିଛି, ଏବେ ବସି ପାରିବିନି। ଚାଲ ମୋ ସାଙ୍ଗରେ, ମୋରି ପାଖରେ ମୋରି ଘରେ ରହିବୁ, କିଛି ଅସୁବିଧା ହବନି ତୋର। ଆ ମୋ ସାଙ୍ଗରେ। କୁଆଡେ ଯାଉଛୁ ମା? ମା, ତୁ କଣ ଘର ଛାଡି ଚାଲି ଯାଉଛୁ? ଏଠି ରହିଲେ ମାଡ଼ ଖାଇ ଖାଇ ମରିଯିବ ସେ। ଠିକ ଅଛି, ଆସୁଛ ଯେତେବେଳେ ତମ ଭଉଣୀକୁ ସାଙ୍ଗରେ ନେଇଯାଅ। ଚାଲ ଯା ମା, ତ ଭାଇ ଆସୁଛନ୍ତି ପରା, ଭାଇ ସାଙ୍ଗରେ ଯା। ହେଲେ ଏକା କାହିଁକି ଯିବୁ? ତୋ ସାଙ୍ଗରେ ମତେ ବି ନେଇ ଚାଲ। ତମେ କୁଆଡେ ଯିବ ମା? ଏଇଟା ପୁରା ତମ ଘର। ମାରେ ବାସାଟା ଯେମିତି ହଉ, ମା ଚଢେଇ ଯୁଆଡେ
ଛୁଆ ଚଢେଇବି ସିଆଡେ। ତୁ ପରା ମତେ କହିଥିଲୁ ତୁ ମୋ ମା, ମୁଁ ତୋ ଝିଅ। ଆଜି ମା ହେ ବୁଢୀ ଝିଅଟାକୁ ଛାଡି ଦେଇ ଏକୁଟିଆ ଚାଲି ଯାଉଛୁ କେମିତି? ତୁ ଚାଲିଗଲେ ସଞ୍ଜ ସକାଳେ ମତେ ମେଡିସିନ ଖୋଇଦବ କିଏ? କିଏ ମୋ ପାଖରେ ବସି ମୋ ମୁଣ୍ଡ ଆଉସି ମତେ ଆଇମା କାହାଣୀ ଶୁଣେଇବ? ତୋ ଛଡା ଏ ଘରେ ମୋର ଆଉ କିଏ ଅଛି କହିଲୁ? ଯିଏ କି ମୋ ପାଇଁ ରାତି ରାତି ଅନିଦ୍ରା ରହି ମତେ ଗୀତ ଗାଇ ଶୁଆଇ ପକେଇବ। ଧରେ ବାଇ ହାତ ଯୋଉ ଖିଆରିରେ ଗୋଳ ମାଣ୍ଡିଆ ସେଇ ଖିଆରିରେ ସୋ। मत छड़े जाना तमें कौन एका मत निजर बोली भाव कि मो पूरा मो सासु बदले माँ बोली भाभी मो भाई कहला मो 2 वर्ष में ही थी मो माँ मरी गला। माँ बापा माँ का स्नेह श्रद्धा कौन मु जानी भाविली भगवान गोटे पक्ष अंधार कले कौन है आउ गोटे पक्ष आलू करती। बाप घरे दुख थिला शाशु घरे सुख मिलिबो शाशु बदल माँ मिलिबो। एबे भाबुची भगवान मते पृथ्वी की दुख सहिबा को मते पठेई चंदी। तो ठीक कहछु भौणी से भगवान जेतबले आम भाग्य लिखुले ना ताको कलमरे मथे काली सरी सरी आसुला किछि अक्षर दिसुला तो किछि अक्षर दिसु नथिला आ जोटा दिसुला सेटा थिला दुख आ जोटा दिसु नथिला सेटा थिला सुख। सेया नुहे ताऊ को फटा गोपाल ए देखो नो किछि ना दुखटा मो हाथ धरी जे जम्मा छाड़ुनी आ सुख ए किछि दूर रे छिड़ा हेछि जे ताकिले जम्मा सुनी। मा सुख सुनी मा भोगिब सेटा भोगिब ए श्यामटा पाई आज के 25 वर्ष हेला ए शांति गोटाए सब हे बंची ए श्यामटा पाई मो सान पुओ हरिटा मो पाखरु अलगा हेई गला। कोठी अच्छे मदन केमिति अच्छे मो भाई मु किछि जानिनी किछि जानि मारुनी। जानिଛ सूर्य मु बहुत चेष्टा करूची हेले मो पुअर खबर मु किछि पाउनी मु किछि भी जानि पारुनी। सब परे तो परि निरीहा निष्कपट निष्कलंक झियो को जे बिना दोषरे बिना कारण रे एते दुख कष्ट एते जंत्रणा दउची सेटा केबे भी भले रे रही पारिबोनी। भोगिबो सेटा भोगिबो नहीं मां निश्चय भोगिबो भगवान कोन नहीं मां सेमिति कुतुनी ताकर किछि भी दोष नहीं सब दोष होची मोरो ताको भूल बुझतुनी मां। मोहिनी एते सब परे भी तू एक कथा कहूचु हाथ धरी बाईची पोरा। अच्छा ताले पे चाली जाउथिलु काई एठी रहिला मरि जीवो से किछि हबनी तार जानि पारुनी किछि भी हबनी कारण एठी से एका न हो ता माता संगे रे अछि। आपण जानि नाती मां
ଆପଣଙ୍କ ପୁଅ ଜାଣିଛି ପିଟୁଛନ୍ତି ସବୁ ମୁଁ ଜାଣିଛି ଜାଣିଛନ୍ତି ହଁ ଜାଣିଛି ମା ମୋ ପୁଅକୁ ଜନ୍ମ ଦେଇଛି ପୁଅ ବିଷୟରେ ଗୋଟେ ମା ଠାରୁ ଅଧିକ ବେଶୀ ଭଲ ମନ୍ଦ ଏ ଦୁନିଆରେ ଜାଣିବ ବାକି ଆପଣ ଏମିତି ଗୋରୁ ଗାଈ ଭଳିଆ ବାଡେଇବେ ସବୁ ମୁଁ ଜାଣିଛି ତମେ ଭାଇ ଭଉଣୀ କଥା ହବା ମଧ୍ୟ ମୁଁ ସବୁ ଶୁଣିଛି ତଥାପି ତୋ ଉପରେ ମୋର ବିଶ୍ୱାସ ଅଛି ରେ ମା ତୁ ପାରିବୁ ମୋ ବାଟ ବଣା ପୁଅଟାକୁ ତୁ ଭଲ ବାଟକୁ ଫେରେଇ ଆଣିପାରିବୁ ଏତିକି ବିଶ୍ୱାସ ଆଉ ଭରସା ମୋର ତୋ ଉପରେ ଅଛି ନାଇଁ ମା ମୁଁ ପାରିବିନି କାହିଁକି ପାରିବିନି ମୁଁ କାହିଁକି ସେ ସାବିତ୍ରୀ ଯଦି ତାଙ୍କ ସ୍ୱାମୀକୁ ଯମରାଜଙ୍କ ପାଖରୁ ଛଡେଇ ଆଣି ପାରିଲେ ତୁ କଣ ତୋ ସ୍ୱାମୀକୁ ଅବିଶ୍ୱାସର ଅମା ଅନ୍ଧାର ଭିତରୁ କାଢି ଆଣି ପାରିବୁନି ନାଇଁ ମୁଁ ପାରିବିନି ମା ପାରିବୁନି ମୁଁ ପାରିବୁନି ତ ଦେଖ ମୋ ଗୋଡକୁ ଦେଖ ମୋ ଗୋଡରେ ବନ୍ଧା ହେଇଥିବା ଲୁହା ଶିକୁଳିର ଚିହ୍ନକୁ ଦେଖ ହାତକୁ ଦେଖ ମୋ ହାତକୁ ମୋ ହାତରେ ବନ୍ଧା ହେଇଥିବା ଲୁହା ଶିକୁଳିର ଚିହ୍ନକୁ ଭଲ ଭାବରେ ଦେଖେ बिना इंजेक्शन बिना मेडिसिन रे जदि मो परी पागली कि तू भल मनीष कर पारिलु ताहले तू तो स्वामी को अविश्वास अंधार भीतर काढ़ी आनी पारे बुटी काहे की